ବାତ୍ୟା ଦାନାକୁ ନେଇ ଆସିଗଲା ବଡ଼ ଖବର। ଆସନ୍ତା 23 ତାରିଖରେ ଓଡ଼ିଶାରେ ପିଟି ହେବ ବାତ୍ୟା। ସାମ୍ନାକୁ ଆସିଗଲା ପାଣିପାଗ ବିଭାଗର ବଡ଼ ସୂଚନା। ଓଡ଼ିଶାର ଏଇଠି ପିଟି ହେବ ବାତ୍ୟା। ଆଉ ଏହି ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ କରିଦେବ ଛିନ୍ନ ଭିନ୍ନ। 150 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ। ଦେଖୁ ଦେଖୁ ଆସନ୍ତା 23 ତାରିଖରେ ମାତ୍ର କେଇଟା ଘଣ୍ଟାରେ ବାତ୍ୟା ଦାନା ଓଡ଼ିଶାର ଏହି ଅଞ୍ଚଳକୁ ଉଡ଼ାଇ ନେବ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି SR ନ୍ୟୁଜ୍। ଆମ ଓଡ଼ିଶାର ନ୍ୟୁଜ୍ SR ନ୍ୟୁଜ୍।